चटियार राब उडा झुरी सँगै बसी पखाल हो अनि देव झट झट
ନମସ୍କାର ଭାଇ। ନମସ୍କାର ନମସ୍କାର। କ'ଣ କାମ ଥିଲା କି? ବାପା ମୁଁ ସ୍କୁଲ ଯାଉଛି। ହଁ ଯା, ଭଲ କି ପାଠ ପଢ଼ିବୁ ଝିଅ। ଝିଅକୁ ଏକୁଟିଆ ଛାଡ଼ି ଦଉଛ ଭାଇ? ହଁ, କ'ଣ ହେଲା ଯେ? ଗଲା ବର୍ଷର ଫୁଲ କଥା ଭୁଲିଗଲ? ସମାଜର କେତେଟା ରାକ୍ଷସ ସେ ନିରୀହ ଫୁଲର ଶରୀରକୁ ଛିଣ୍ଡେଇ ଛିଣ୍ଡେଇ ହତ୍ୟା କରିଦେଲେ। ସେଥିପାଇଁ ମୋ ଝିଅକୁ ସ୍କୁଲ ପଠଉନି। ଘରେ ତା ମା ସହିତ ସୁରକ୍ଷିତ ଅଛି। ତୁମ ଭାବନାଟା ପୁରା ଭୁଲ। ଏବେ ଝିଅମାନେ ସୁରକ୍ଷିତ ରହିବା ପାଇଁ ବିଦ୍ୟାଳୟରେ ପାଠପଢ଼ା ସହିତ ଆତ୍ମସୁରକ୍ଷା କୌଶଳ ନେଉଛନ୍ତି ଓ ନିଜ ସୁରକ୍ଷା ନିଜେ କରିପାରୁଛନ୍ତି। ଏ ଆତ୍ମସୁରକ୍ଷାଟା କ'ଣ ଯେ? ଏ ଝିଅ, ଆତ୍ମସୁରକ୍ଷା କ'ଣ ତୋ ଦାଦାକୁ ଟିକେ ଜଣେଇ ଦେ। ପୋଜିସନ ରେଡି। ହେ ହେ ଏ ବାପଲୋ, ଏମିତି ବି ସ୍କୁଲରେ ଶିଖା ହଉଛି? ଝିଅମାନେ ତ ନିଜ ସୁରକ୍ଷା ନିଜେ କରିପାରିବେ। ଆଜିଠୁ ମୋ ଝିଅ ବି ସ୍କୁଲ ଯିବ। ଏ ଝିଅ ପିଲାମାନେ, ତମେ ଆତ୍ମସୁରକ୍ଷା କୌଶଳ ଶିଖିଛ? ନିଶ୍ଚୟ ଶିଖ, ଯୁଗ ବଦଳିଗଲାଣି।